ବଢ଼ିବ ବିଜୁଳି ବିଲ୍, ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ହଁ ଦର୍ଶକ ବନ୍ଧୁ, ବିଜୁଳି ବିଲ୍ ବୃଦ୍ଧି କରିବାକୁ ସୁପ୍ରିମକୋର୍ଟ ଦେଲେ ଗ୍ରୀନ୍ ସିଗ୍ନାଲ। ଖାଲି ଦିଲ୍ଲୀ ନୁହେଁ, ସାରା ଦେଶରେ ବଢ଼ିପାରେ ଦର। ଦେଶର ରାଜଧାନୀ ଦିଲ୍ଲୀରେ ବିଦ୍ୟୁତ୍ ଦର ବୃଦ୍ଧି ହୋଇପାରେ। ସୁପ୍ରିମକୋର୍ଟ ଏକ ମାମଲାର ଶୁଣାଣି ସମୟରେ ଦିଲ୍ଲୀରେ ବିଦ୍ୟୁତ୍ ଦର ବୃଦ୍ଧି କରିବାକୁ ଅନୁମତି ଦେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ବିଦ୍ୟୁତ୍ ମୂଲ୍ୟ ବୃଦ୍ଧି ଯୁକ୍ତିଯୁକ୍ତ ହେବା ଉଚିତ। ବିଦ୍ୟୁତ୍ ମୂଲ୍ୟ ବୃଦ୍ଧି କରିବାକୁ ଅନୁମତି ଦେବା ସମୟରେ କୋର୍ଟ କିଛି ସର୍ତ୍ତ ରଖିଛନ୍ତି। କୋର୍ଟ କହିଛନ୍ତି ଯେ ବୃଦ୍ଧି ସୁଲଭ ହେବା ଉଚିତ ଏବଂ ଦିଲ୍ଲୀ ବିଦ୍ୟୁତ୍ ନିୟାମକ ଆୟୋଗ ଦ୍ୱାରା ନିର୍ଦ୍ଧାରିତ ସୀମା ଅତିକ୍ରମ କରିବା ଉଚିତ ନୁହେଁ। ଦିଲ୍ଲୀରେ ବିଦ୍ୟୁତ୍ ହାର ବୃଦ୍ଧି କରାଯାଇପାରିବ, କିନ୍ତୁ ଏହା ଯୁକ୍ତିଯୁକ୍ତ ଏବଂ ସୁଲଭ ରହିବା ଉଚିତ। କୋର୍ଟ ଆହୁରି ମଧ୍ୟ କହିଛନ୍ତି ଯେ ଦିଲ୍ଲୀ ବିଦ୍ୟୁତ୍ ନିୟାମକ ଆୟୋଗ ରାଜଧାନୀରେ ବିଦ୍ୟୁତ୍ ଦର କିପରି, କେବେ ଏବଂ କେତେ ମାତ୍ରାରେ ବୃଦ୍ଧି ପାଇବା ଉଚିତ, ସେ ବିଷୟରେ ଏକ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିବା ଉଚିତ। ରିପୋର୍ଟ ଅନୁଯାୟୀ, ବର୍ଦ୍ଧିତ ବିଦ୍ୟୁତ୍ ଦର ସମସ୍ତ ପ୍ରକାରର ଗ୍ରାହକଙ୍କ ପାଇଁ ପ୍ରଯୁଜ୍ୟ ହେବ। ଆପଣଙ୍କୁ କହି ରଖୁଛୁ ଯେ ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତି ଦିଲ୍ଲୀ ସମେତ ଦେଶର ଅନ୍ୟ ରାଜ୍ୟଗୁଡ଼ିକୁ ମଧ୍ୟ ପ୍ରଭାବିତ କରିପାରେ। ପ୍ରକୃତରେ ଏହି ମାମଲାଟି ବିଦ୍ୟୁତ୍ ବଣ୍ଟନ କମ୍ପାନୀଗୁଡ଼ିକର ବକେୟା ଦେୟ ସମ୍ପର୍କରେ ବର୍ଷ ବର୍ଷ ଧରି ଚାଲିଥିବା ମାମଲା ସହିତ ଜଡ଼ିତ ଥିଲା। ବୁଧବାର ଦିନ ସୁପ୍ରିମକୋର୍ଟ 4 ବର୍ଷ ମଧ୍ୟରେ ସମସ୍ତ ବକେୟା ନିୟାମକ ସମ୍ପତ୍ତିକୁ ପରିଶୋଧ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାର ଅର୍ଥ ହେଉଛି, ଯେଉଁ ରାଜ୍ୟଗୁଡ଼ିକରେ ଦଶନ୍ଧି ଧରି ନିୟାମକ ସମ୍ପତ୍ତି ପଡ଼ି ରହିଛି, ସେଠାରେ ଆଗାମୀ 4 ବର୍ଷ ମଧ୍ୟରେ ବ୍ୟକ୍ତିଗତ, ଆବାସିକ, ବାଣିଜ୍ୟିକ ଏବଂ ଶିଳ୍ପ ସମସ୍ତଙ୍କ ପାଇଁ ବିଦ୍ୟୁତ୍ ହାର ବୃଦ୍ଧି ପାଇବ। ଏଠାରେ ନିୟାମକ ସମ୍ପତ୍ତି ଅର୍ଥ ଆପଣଙ୍କୁ ଆମେ ବୁଝାଇ ଦେଉଛୁ। ଏହାର ଅର୍ଥ ହେଉଛି ବିଦ୍ୟୁତ୍ ବଣ୍ଟନ କମ୍ପାନୀଗୁଡ଼ିକର ଦେୟ। ଏହି ଦେୟ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ବିଦ୍ୟୁତ୍ ଯୋଗାଣ ପାଇଁ। ପ୍ରଥମେ ଦିଲ୍ଲୀର ବିଦ୍ୟୁତ୍ ବଣ୍ଟନ କମ୍ପାନୀ ବିଏସ୍ସିଏସ୍ ଯମୁନା ପାୱାର, ବିଏସ୍ସିଏସ୍ ରାଜଧାନୀ ଏବଂ ଟାଟା ପାୱାର ଦିଲ୍ଲୀ ବଣ୍ଟନ ଲିମିଟେଡ୍ ଦ୍ୱାରା ଏହି ମାମଲା ଦାୟର କରାଯାଇଥିଲା। ତଥାପି ଶୁଣାଣି ସମୟରେ ସୁପ୍ରିମକୋର୍ଟ ଏହାର ପରିସରକୁ ବିସ୍ତାର କରିଥିଲେ ଏବଂ ବିଦ୍ୟୁତ୍ ବଣ୍ଟନ କମ୍ପାନୀଗୁଡ଼ିକର ବକେୟା ଜମା ହୋଇଥିବା ସମସ୍ତ ରାଜ୍ୟକୁ ନୋଟିସ୍ ଜାରି କରିଥିଲେ। ବିଚାରପତି ପିଏସ୍ ନରସିଂହ ଏବଂ ବିଚାରପତି ଅତୁଲ ଏସ୍ ଚାନ୍ଦୁରକରଙ୍କର ଖଣ୍ଡପୀଠ ତାଙ୍କ ରାୟରେ ରାଜ୍ୟ ବିଦ୍ୟୁତ୍ ନିୟାମକ ଆୟୋଗ ଏବଂ ଏପିଟିଏଲ୍କୁ ସେମାନଙ୍କର ନିୟାମକ କାର୍ଯ୍ୟରେ ବିଫଳ ହେବା ପାଇଁ ଭର୍ତ୍ସନା କରିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ଦୀର୍ଘ ସମୟ ଧରି ପଡ଼ି ରହିଥିବା ଦେୟରେ ଅସମାନ ବୃଦ୍ଧି ଶେଷରେ ଗ୍ରାହକଙ୍କ ଉପରେ ବୋଝ ପକାଇଥାଏ। କୋର୍ଟ ଏହା ମଧ୍ୟ କହିଛନ୍ତି ଯେ ଏପରି ଦେୟ ଜମା ହେବାରୁ ରୋକିବା ପାଇଁ ବର୍ଷ ବର୍ଷ ଧରି ନୀତି ଏବଂ ନିୟମ ତିଆରି କରାଯାଇଛି। କୋର୍ଟ ତାଙ୍କ ଆଦେଶରେ କହିଛନ୍ତି, କମିଶନର ଅଧ୍ୟକ୍ଷ ଏବଂ ଅନୁପଯୁକ୍ତ କାର୍ଯ୍ୟ ଏବଂ ନିଷ୍ପତ୍ତି ଗ୍ରହଣ ନିୟାମକ ଆୟୋଗର ବିଫଳତାକୁ ନେଇପାରେ। ଯେତେବେଳେ ଏକ ବିଦ୍ୟୁତ୍ ନିୟାମକ ଆୟୋଗ ଏକ ଶୁଳ୍କ ଅର୍ଡର ପାସ୍ କରେ, ରାଜ୍ୟ ବିଦ୍ୟୁତ୍ ଆୟୋଗ ବିଦ୍ୟୁତ୍ ବଣ୍ଟନ କମ୍ପାନୀଗୁଡ଼ିକ ଦ୍ୱାରା ଆଦାୟ କରିବାକୁ ସର୍ବାଧିକ ମୂଲ୍ୟ ସ୍ଥିର କରେ। ତଥାପି ବିଦ୍ୟୁତ୍ ବଣ୍ଟନ କମ୍ପାନୀଗୁଡ଼ିକୁ ଗ୍ରାହକଙ୍କଠାରୁ ଆଦାୟ କରାଯାଉଥିବା ମୂଲ୍ୟ ଅପେକ୍ଷା ବିଦ୍ୟୁତ୍ କ୍ରୟ ଏବଂ ବଣ୍ଟନ ପାଇଁ ଅଧିକ ଖର୍ଚ୍ଚ କରିବାକୁ ପଡ଼ୁଛି। ଏହା ଯୋଗୁଁ ବିଦ୍ୟୁତ୍ ବଣ୍ଟନ କମ୍ପାନୀଗୁଡ଼ିକ ଯେଉଁ କ୍ଷତି ସହନ୍ତି, ତାହାକୁ ନିୟାମକ ସମ୍ପତ୍ତି କୁହାଯାଏ। ରାଜ୍ୟ ବିଦ୍ୟୁତ୍ କମିଶନ ଏବଂ ରାଜ୍ୟ ସରକାର ନିଷ୍ପତ୍ତି ନେଇପାରିବେ ଯେ ଏହି କ୍ଷତି ପରେ ପରିଶୋଧ କରାଯିବ, କିନ୍ତୁ ଶେଷରେ ଗ୍ରାହକମାନଙ୍କୁ କ୍ଷତି ସହିବାକୁ ପଡ଼ିବ, କାରଣ ଶେଷରେ ଗ୍ରାହକ ଏବଂ ରାଜ୍ୟକୁ ବିଳମ୍ବରେ ଦେୟ ଉପରେ ସୁଧ ଦେବାକୁ ପଡ଼ିବ। ଆଉ ଜାଣିଛନ୍ତି, ଦିଲ୍ଲୀରେ ଏହି ବକେୟା ଦେୟ 17 ବର୍ଷ ଧରି ଚାଲିଛି ଏବଂ ଏହି ପରିମାଣ 20,000 କୋଟିକୁ ବୃଦ୍ଧି ପାଇଛି। ତାମିଲନାଡୁରେ 2024 ପାଇଁ ଏହି ବକେୟା ପରିମାଣ 87,000 କୋଟି ହୋଇଯାଇଛି, ଯାହା ଏବେ ଦେବାକୁ ପଡ଼ିବ। ଏହାର ପ୍ରଭାବ ବିଦ୍ୟୁତ୍ ମୂଲ୍ୟ ବୃଦ୍ଧି ରୂପରେ ଆସିପାରେ। ବର୍ତ୍ତମାନ ଯେତେବେଳେ ଦିଲ୍ଲୀରେ ଏହି ବ୍ୟବସ୍ଥା ଲାଗୁ ହେବା ପାଇଁ ଗ୍ରୀନ୍ ସିଗ୍ନାଲ ମିଳିସାରିଛି, ଆସନ୍ତା ସମୟରେ ଅନ୍ୟ ରାଜ୍ୟରେ ମଧ୍ୟ ଲାଗୁ ହୋଇପାରେ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।